ଆଜି ହରିଶୟନ ଏକାଦଶୀ। ମହାପ୍ରଭୁଙ୍କ ପାଖରେ ଲାଗି ହେବ ଚୁଡ଼ାଗସା। ପରମ୍ପରା ଅନୁଯାୟୀ ଆଜିଠାରୁ ମହାପ୍ରଭୁ 4 ମାସ ପର୍ଯ୍ୟନ୍ତ ଶୋଇ ରହିବେ। ଭାଦ୍ରବ ମାସରେ କଡ଼ ଲେଉଟେଇବେ। କାର୍ତ୍ତିକ ମାସ ଶୁକ୍ଲପକ୍ଷେ ଏକାଦଶୀ ଦିନ ମହାପ୍ରଭୁ ନିଦରୁ ଉଠିବେ। ହରି ହେଉଛନ୍ତି ବିଷ୍ଣୁ। ମହାପ୍ରଭୁ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ଏଣୁ ମହାପ୍ରଭୁ ଆଜିଠାରୁ ନିଦ୍ରା ଯାଇଛନ୍ତି। କେବଳ ମହାପ୍ରଭୁ ଶ୍ରୀଜଗନ୍ନାଥ ନୁହନ୍ତି, ବିଷ୍ଣୁଙ୍କ ସମସ୍ତ ରୂପ ବି ଆଜିଠାରୁ ଶୋଇଛନ୍ତି। ଭାଦ୍ରବ ମାସରେ ମହାପ୍ରଭୁଙ୍କ କଡ଼ ଲେଉଟା ନୀତି ଅନୁଷ୍ଠିତ ହେବ। ଏହି ଦିନଠାରୁ ଭଗବାନ ବିଷ୍ଣୁ 4 ମାସ ପାଇଁ ଯୋଗନିଦ୍ରାରେ ଯାଇଥାନ୍ତି, ଅର୍ଥାତ ଭଗବାନ ବିଷ୍ଣୁଙ୍କର ଶୟନ କାଳ ଆରମ୍ଭ ହୋଇଯାଇଥାଏ। ତେଣୁ ଏହାକୁ ଦେବ ଶୟନ ଏକାଦଶୀ ବୋଲି କୁହାଯାଇଥାଏ। ଏହି ଦିନଠାରୁ ଚତୁର୍ମାସ୍ୟା ମଧ୍ୟ ଆରମ୍ଭ ହୋଇଯାଇଥାଏ ଏବଂ ସମସ୍ତ ମାଙ୍ଗଳିକ କାର୍ଯ୍ୟ ବନ୍ଦ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସୁଖ ସମୃଦ୍ଧିର ମଧ୍ୟ ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନଠାରୁ ଜଗତର ପାଳନକର୍ତ୍ତା କ୍ଷୀର ସାଗରରେ ଅନନ୍ତ ଶୟନରେ ବିଶ୍ରାମ କରିଥାନ୍ତି। ତେଣୁ ଏହି ଦିନ ପ୍ରଭୁଙ୍କୁ ଦୁଗ୍ଧ ସମର୍ପିତ କରିବା ଜରୁରୀ ଅଟେ। ଯେଉଁ 4 ମାସ ବିଷ୍ଣୁ ଯୋଗ ନିଦ୍ରାରେ ଯାଇଥାନ୍ତି, ସେହି ସମୟରେ ସଂସାରର ପାଳନ ଦାୟିତ୍ୱ ମହାଦେବଙ୍କ ଉପରେ ରହିଥାଏ। ତେଣୁ ଆଜିର ଦିନରେ ମହାଦେବଙ୍କୁ ମଧ୍ୟ ଅଭିଷେକ କରିବା ଜରୁରୀ। ଯଦି କୌଣସି ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ପାଇଁ ଏକାଦଶୀ ବ୍ରତ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନରୁ ଆରମ୍ଭ କରିପାରିବେ ଏବଂ ଏଥିପାଇଁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ଜଳ ଓ ଦୁଗ୍ଧ ଅର୍ପଣ କରନ୍ତୁ। ଏକାଦଶୀ ବ୍ରତ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ।